ଘଣ୍ଟା ଚୋରା ଡିଜେଲ ସହ ପାଞ୍ଚ ଚୋର ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ପୁଣି ଥରେ ପାଞ୍ଚ ଜଣ ଡିଜେଲ ଚୋରଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ 300 ଲିଟର ଚୋରା ଡିଜେଲ ଜବତ କରିଛି। ପ୍ରାପ୍ତ ସୂଚନା ମୁତାବକ ଗୁରୁବାର ସନ୍ଧ୍ୟା ସମୟରେ ବଡ଼ବିଲ ଥାନା ଏଏସ୍ଆଇ ଭାଗବତ ନାୟକଙ୍କ ସହ ତାଙ୍କ ପେଟ୍ରୋଲିଂ ଟିମ୍ ବଡ଼ବିଲ ଥାନା ଅନ୍ତର୍ଗତ ନାଲଦା ଏବଂ କାରାଖେଣ୍ଡଦା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ନାଲଦା ଅଞ୍ଚଳର ବିନୋଦ କୁମାର ଯାଦବ ନାମକ ଜଣେ ବ୍ୟକ୍ତି କିଛି ଲୋକଙ୍କ ଦ୍ୱାରା ଟ୍ରକ୍ଗୁଡ଼ିକରୁ ଡିଜେଲ ବାହାର କରୁଥିବା ଓ ଚୋରା ଡିଜେଲ ରଖିଥିବା ସୂଚନା ପାଇଥିଲେ। ସୂଚନା ପାଇ ପୋଲିସ ଟିମ୍ ଉକ୍ତ ସ୍ଥାନରେ ପହଞ୍ଚି ବିନୋଦ କୁମାର ଯାଦବଙ୍କୁ ହୋଟେଲ ପଛପଟେ ଚଢ଼ାଉ କରି ତାଙ୍କ ଚୋରା ଡିଜେଲ କାରବାରକୁ ଭଣ୍ଡୁର କରିବା ସହ ଏଥିରେ ସମ୍ପୃକ୍ତ ବିନୋଦ କୁମାର ଯାଦବ, ସୁନୀଲ ମୁଣ୍ଡା, ଏମ୍ଡି ମାସୁମ, ବୁଧୁରାମ ଚାତମ୍ବା ଓ ମଙ୍ଗଲ ସିଂ ହେମ୍ରମଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏହା ସହ ପୋଲିସ ତାଙ୍କ ନିକଟରୁ 300 ଲିଟର ଚୋରା ଡିଜେଲ ମଧ୍ୟ ଜବତ କରିଥିବା ବଡ଼ବିଲ ଥାନା ଆଇଆଇସି ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍, ଓଡ଼ିଶା।